ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ଅଁଲାପାଲି ଗାଁ ଅବସ୍ଥିତ। ଏହି ଗାଁରେ ଭଗବତୀ ନାୟକଙ୍କ ସହିତ ତିନୋଟି ଦରିଦ୍ର ସୀମାରେଖା ତଳେ ଥିବା ଅନ୍ତୋଦୟ କାର୍ଡ଼ଧାରୀ ପରିବାରଙ୍କୁ 35 କେଜି ଚାଉଳ ବଦଳରେ ରାସନ କାର୍ଡ଼ ଜରିଆରେ ବ୍ୟକ୍ତି ପିଛା 5 କେଜି ଚାଉଳ ମିଳୁଥିଲା, ଯାହାଦ୍ୱାରା କି ଏହି ଗରିବ ପରିବାରଗୁଡ଼ିକ ନିଜର ଆବଶ୍ୟକ ମୁତାବକ ଖାଦ୍ୟ ପୂରଣ କରିପାରୁନଥିଲେ। ଏ ଘଟଣାକୁ ନେଇ ମୁଁ January 2016 ଏକ ଭିଡ଼ିଓ ବନାଇଲି। ଆଚ୍ଛା, ତମର ଜମିବାଡ଼ି କେତେ କ'ଣ? ଜମି ନାଇଁ ନଗ ମାଛ ସରକାର ଦେଇଥିଲା ଗୋ। କେତେ କେତେ 2 ଏକର ଲେଖା ଏକଡ଼େ ଗାଇଛେ, ଏକଡ଼େ 10 ମିଲ ଗାଇଛେ। ଚାଷ କରୁଛ? ହଁ କରିଛି, ଚାଷ ତ ସବୁ ମରିଗଲା ଗୋ। ମରିଗଲା ହେଲେ ତମେ କେମିତି ଚଳୁଛ? ଖାଇବା ପିଇବା କେମିତି କ'ଣ ଚଳୁଛ? ହେଟା ଯେନ୍ ଅନ୍ନପୂର୍ଣ୍ଣା ଯେନ୍ ଚାଉଳ ଦେଉଥିଲା ହାତରେ ଚଲୁଥିନୁ, ଆର ଯେନ୍ ଭତ୍ତାଭୁତି ଯେନ୍ ପାଉଥିନୁ ଏମିତିକି ଚଲୁଥିନୁ ମା, ଅନା ହେଲା ନାଇଁ। ହେଲେ ଏବେ ତମକୁ ଯେଉଁ ଅନ୍ନପୂର୍ଣ୍ଣା କାର୍ଡ଼ ବଦଳରେ ଏବେ ଯେଉଁ ରାସନ କାର୍ଡ଼ ମିଳିଲା, ସେଥିରେ ତମକୁ ମିଳୁଛି 35 କେଜି ଚାଉଳ? ନାଇଁ ପରେ ନାଇଁ। କେତେ ମିଳୁଛି? 10 କିଲୋ 10 କେଜି 10 କେଜି 10 କେଜି ହେଇଯାଉଛି? ନାଇଁ ହେବା କମା। 2016 ମାସରେ ଏହାର ପ୍ରଭାବ ଆସିଲା, ଏହାର ବଦଲାବ ଆସିଲା, ସେମାନଙ୍କୁ 35 କେଜି ଚାଉଳ ମିଳିଲା। ଏବେ ମିଳିଲା ପରେ ମିଳିଲା? କେତେ କେଜି ଚାଉଳ ମିଳିଲା? 35 କିଲୋ 35 କେଜି ଆଗରୁ କେତେ ମିଳୁଥିଲା, ଏବେ କେତେ ମିଳିଲା? ଆଗ ଯେନ୍ 6-7 ମାସ ହେଲା ଆମକୁ 5 କେଜି ଲେଖା ଦେଲେ, ବୋଇଲେ ବୁଢ଼ା ବୁଢ଼ୀ ବି ଆମକୁ 7-8 କେଜି ନାଇଁ ପହଞ୍ଚିଲା। ଯେତେବେଳେ ତମେ ଯେତେବେଳେ ଲଢ଼ିକି ଯେତେବେଳେ କହିଲ ଯେନ୍ ଆମେ ଦରଖାସ୍ତ ଫରଖାସ୍ତ ଯାବତ ବିଷୟ କରିକିରି ତମେ ଯେତେବେଳେ ସେ ଭିଡ଼ିଓ ଦେଇକି ହନ୍ତା କଲ, ଏତେ ଆମେ 35 କିଲୋ ଏ ମାସରେ ପାଇଲୁ। ନା ଆକ୍ଚୁଆଲି କ'ଣ ହେଇଛି ନା, ଆଗ ପୂର୍ବରୁ ଯେଉଁ ଅନ୍ତୋଦୟ କାର୍ଡ଼ ପାଉଥିଲେ ସେଇ ଲୋକମାନେ ବର୍ତ୍ତମାନ ଯେତେବେଳେ ରାସନ କାର୍ଡ଼ ପାଇଁ ଆପ୍ଲାଏ କଲେ, କିଛିଟା ଲୋକ କ'ଣ କରିଥିଲେ ନା, ତାଙ୍କର ଡକୁମେଣ୍ଟ ଅନ୍ତୋଦୟ ଦେଇନଥିଲେ, ଆଉ କିଛିଟା ଡକୁମେଣ୍ଟ ଦେଇଥିଲେ କିନ୍ତୁ କିଛିଟା କମ୍ପ୍ୟୁଟରର ଭୁଲ ବଶତଃ ଯୋଗୁଁ, ଯେଉଁଟାକି ସେମାନେ କେବଳ 5 କେଜି ରାସନ କାର୍ଡ଼ ପାଇଥିଲେ। ତ ସେଇଥିପାଇଁ ସେମାନେ PHS କାର୍ଡ଼, ଯେଉଁଟାକି ଆମର ସାଧାରଣ ରାସନ କାର୍ଡ଼କୁ PHS କୁହାଯାଉଛି, ପରେଡ଼ ସେମାନେ 5 କେଜି ପାଉଛନ୍ତି ଅନ୍ତୋଦୟ କରିପାରିବେ। ତ ମୋ ନଜରରେ ବର୍ତ୍ତମାନ ଯେଉଁ ଅଁଲାପାଲି ଗାଁ ତ୍ରିବଣପୁର ପଞ୍ଚାୟତର ସେଠି 3ଟା ପରିବାର ଅଛନ୍ତି, ତାଙ୍କର ସ୍ଟାଟସ୍ ବର୍ତ୍ତମାନ କ'ଣ ଅଛି ବୋଲି ସେ ଭଗବତୀ ନାୟକ, ଅଯୋଧ୍ୟା ନାୟକ ଆଉ ଗୋଟେ ପଦ୍ମା ବେହେରା, ଯିଏକି ଅଁଲାପାଲି ତ୍ରିବଣପୁର ଜିପିର, ସେମାନଙ୍କର PHS କାର୍ଡ଼ ହେଇଥିଲା। ସେମାନେ କିନ୍ତୁ ଆକ୍ଚୁଆଲି ଅନ୍ତୋଦୟ କାର୍ଡ଼ ହିତାଧିକାରୀ ଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆମ ପାଖକୁ ଆପ୍ଲିକେସନ୍ ଆଣିକି ଆଉ ତାଙ୍କ ଅନ୍ତୋଦୟର ଡକୁମେଣ୍ଟ ଦେଲା ପରେ ଆମେ ତାକୁ ପୁଣିଥରେ PHS 5 କେଜି କାର୍ଡ଼ରୁ ଆମେ ତାକୁ 35 କେଜି କାର୍ଡ଼ରେ ବର୍ତ୍ତମାନ ଆମେ କରିଦେଇଛୁ, ଆଉ ସେମାନେ ନେକ୍ସଟ ଏଇ ମାର୍ଚ୍ଚ ମାସରୁ 35 କେଜି ହିସାବରେ ଚାଉଳ କରିପାରିବେ। ମାନେ ଏଇଟା ପାଇଲା ପରେ ତମକୁ କେମିତି ଲାଗୁଛି ଟିକେ କୁହ? ଭଲ ଲାଗୁଛି, ଖୁସି ଲାଗୁଛି ନା। ହଁ, ତମେ ଯେତେବେଳେ କଲ ନାଇଁ ଭିଡ଼ିଓ ନେଇକିରି ଧନ୍ୟବାଦ କରିକି ଆମକୁ ଉପେକ୍ଷା କରିକି ଯେତେବେଳେ କଲ, ଆମେ ପାଇନୁ, ଖୁସି ହେଇଗନୁ ଖାଇବା ଲାଗି। ହଁ ଆଚ୍ଛା, ତମେ ଏକୁଟିଆ ପାଇଲ ନା ଯେ ଆଉ ଯେଉଁ 2 ଘର ସମସ୍ତେ ପାଇଲେ? ଆମର ଯେନ୍ 3 ଘର ଯେନ୍ ଛାଡ଼ି ଯାଇଥିଲେ 3 ଘର ଯୋଗ ପାଇନୁ ଆମେ। ତେଣୁ ମୁଁ ଏ ସମସ୍ତଙ୍କୁ ଧନ୍ୟବାଦ ସହିତ ଭିବିକି ବି ଧନ୍ୟବାଦ ଦେବି, କାରଣ ଏ କାମ କରିବାର ସେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼।